ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ଆପଣମାନେ ଯେମିତି ଏଠାରେ ଦେଖିପାରୁଥିବେ, ଓୟୁଏଟି ତରଫରୁ ଆମର ନିଯୁକ୍ତିଟି ଆସିଯାଇଛି ସାଙ୍ଗମାନେ, କୃଷି ବିଭାଗ ତରଫରୁ। ତ ଆଜି ଆମେ ଭିଡ଼ିଓରେ କ'ଣ ରହିଛି ଏହାର ଯୋଗ୍ୟତା, କିଏ କିଏ ଆବେଦନ କରିପାରିବେ, କ'ଣ ରହିଛି ଏହାର ଦରମା, ସମସ୍ତ ଜିନିଷ ଆଜି ଆମେ ଭିଡ଼ିଓରେ ଜାଣିବା ସାଙ୍ଗମାନେ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପ୍ରତ୍ୟେକ ଘଣ୍ଟିକୁ ଦବାଇ ଦିଅନ୍ତୁ ସାଙ୍ଗମାନେ, ଯାହାଫଳରେ ଆମର ପ୍ରତିଦିନ ଜବ୍ ଅପଡ଼େଟ୍ ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ଆସିଯିବ। ତ ଚାଲନ୍ତୁ ନଜର ପକାଇବା କ'ଣ ରହିଛି ଏହାର ଅଫିସିଆଲ୍ ନୋଟିଫିକେସନ୍ଟି। ତ ସାଙ୍ଗମାନେ, ଆପଣମାନେ ଯେମିତି ଏଠାରେ ଦେଖିପାରୁଥିବେ ସାଙ୍ଗମାନେ, ଓୟୁଏଟି, ଯାହାକି ରହିଛି Odisha University of Agriculture and Technology, କୃଷି ବିଭାଗ ତରଫରୁ ଆମର ନିଯୁକ୍ତିଟି ଆସିଯାଇଛି ସାମନେ ଭୁବନେଶ୍ୱରରୁ। ତ ଏଠାରେ ହୁ can apply, କିଏ କିଏ ଆବେଦନ କରିପାରିବେ? ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍, ଆମର ଓଡ଼ିଶାର ସମସ୍ତ ପ୍ରାର୍ଥୀ ଏକ୍ଜାମ୍କୁ ଦେଇପାରିବେ ସାମନେ, ସମସ୍ତ ଜିଲ୍ଲାର ପ୍ରାର୍ଥୀ ଏକ୍ଜାମ୍କୁ ଦେଇପାରିବେ, ଦେଖିପାରୁଥିବେ। ତାପରେ ଆପଣଙ୍କର ରହିଛି ସାମନେ both male and female gender ଆପଣଙ୍କର ରହିଛି। ଉଭୟ ମହିଳା ଏବଂ ପୁରୁଷ ଏକ୍ଜାମ୍କୁ ଦେଇପାରିବେ। ଆପଣଙ୍କର ପଦବୀର ନାମଟି ରହିଛି ଆସିଷ୍ଟାଣ୍ଟ ପ୍ରଫେସର, ଏଠାରେ ପଦବୀର ନାମଟି ରହିଛି, ଦେଖିପାରୁଥିବେ ସାମନେ ଆପଣମାନେ। ତାପରେ ଆପଣଙ୍କର ଆପ୍ଲିକେସନ୍ ମୋଡ଼୍ଟି ଯେଉଁ ଅଛି, ଅଫଲାଇନ୍ ଆପ୍ଲିକେସନ୍ ରହିଛି ସାମନେ, ଅନଲାଇନ୍ ନାହିଁ। ଆପଣମାନେ ଅଫଲାଇନ୍ ଜରିଆରେ ନିଜର ଆପ୍ଲିକେସନ୍ ମୋଡ଼୍ଟି କରିବେ ସାମନେ। ତ ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍, ଆପଣଙ୍କର ଆରମ୍ଭ ସମୟଟି ଅଲରେଡ଼ି ହୋଇସାରିଯାଇଛି ଏବଂ ଆପ୍ଲିକେସନ୍ର ଶେଷ ସମୟଟି ଆପଣଙ୍କର ରହିଛି ସାମନେ 17 ଅକ୍ଟୋବର 2022। ତ ବହୁତ ସମୟ ଅଛି ସାମନେ, ଗୋଟିଏ ମାସ ପର୍ଯ୍ୟନ୍ତ ଆପଣଙ୍କ ପାଖରେ ଆବେଦନର ସମୟ ରହିଛି। ଆପଣମାନେ ଆବେଦନ କରିପାରିବେ, ଦେଖିପାରୁଥିବେ। ତାପରେ ଆପଣଙ୍କର ଜବ୍ ଲୋକେସନ୍ଟି ଆପଣଙ୍କର ଓୟୁଏଟି ଭୁବନେଶ୍ୱର। ତ ଆପଣଙ୍କର ଭୁବନେଶ୍ୱର ଓୟୁଏଟିରେ ଆପଣଙ୍କର ଜବ୍ ଲୋକେସନ୍ଟି ରହିଛି। ପୋଷ୍ଟାଲ୍ ଆଡ୍ରେସଟି ଏଠାରେ ଦିଆଯାଇଛି ସାମନେ, ଦେଖିନେବା। ଦ ରେଜିଷ୍ଟ୍ରାର, ଓୟୁଏଟି, ଆପଣଙ୍କର ଭୁବନେଶ୍ୱର, ପିନ୍ଟି ଏଠାରେ ଦିଆହେଇଛି ସାମନେ, 751003, ଆପଣଙ୍କର ଓଡ଼ିଶା ଏଠାରେ ଦିଆହେଇଛି ସାମନେ ପିନ୍ଟି, ଦେଖିପାରୁଥିବେ। ତାପରେ ଆପଣଙ୍କର ମିଟ୍ ବୟସ ସୀମା ଦେଖିନେବା ସେମାନେ। ଯେଉଁ ପ୍ରାର୍ଥୀ ଏକ୍ଜାମ୍ଟିକୁ ଦେବେ, ତାଙ୍କର ବୟସ କେତେ ହେବା ଦରକାର ଏ ଏକ୍ଜାମ୍କୁ ଦେବା ପାଇଁ? ତ ଏଠାରେ ଅଛି ଆପଣଙ୍କର, ଦେଖିପାରୁଥିବେ। ତ ଏଠାରେ ରହିଛି କ୍ୟାଣ୍ଡିଡେଟ୍ ମ୍ୟାକ୍ସିମମ୍ ଏଜ୍ 35 ବର୍ଷ ସାମନେ। ତ 35 ବର୍ଷରୁ ଅଧିକ ହୋଇନଥିବା କଥା ସାମନେ। 35 ବର୍ଷ ହେଇଥିଲେ କିମ୍ବା 35 ବର୍ଷରୁ କମ୍ ହେଇଥିଲେ, ସେଇ ପ୍ରାର୍ଥୀ ଏକ୍ଜାମ୍କୁ ଦେଇପାରିବେ ସାମନେ। ତ ଏଠାରେ ଯେମିତି ରହିଛି ଦେଖିନେବା। ତ age relaxation is applicable rule, ତ ଏଜ୍ ରିଲାକ୍ସେସନ୍ଟି ଆପଣଙ୍କର ରୁଲ୍ ଅନୁଯାୟୀ ହେବ ସାମନେ, ଏଠାରେ ଦେଖିପାରୁଥିବେ। ସେହିପରି ଏଠାରେ ଆପଣଙ୍କର ଦେଖିନେବା, ଆପ୍ଲିକେସନ୍ ଫିସ୍ଟି ରହିଛି ସାମନେ। ତ ଆପଣଙ୍କର 700 ଟଙ୍କା ରହିଛି ସାମନେ ଆପଣଙ୍କର ଆପ୍ଲିକେସନ୍ ଫିସ୍ଟି। ଏଠାରେ ଆପଣଙ୍କର SC, ST, PWD, OBC, general ପ୍ରାର୍ଥୀମାନଙ୍କୁ ଏଠାରେ ମେନସନ୍ କରାଯାଇନି। ସମସ୍ତଙ୍କ ପାଇଁ ଏଠାରେ ରହିଛି ସାମନେ, ଦେଖିପାରୁଥିବେ, 700 ଟଙ୍କା। ତ ସେହିପରି ଏଠାରେ ଦେଖିନେବା ଭେକେନ୍ସି ଡିଟେଲ୍ ଆପଣଙ୍କର ଏବଂ ସ୍ୟାଲେରିଟି, ପଦବୀ କେତେ ଅଛି ଏବଂ ସ୍ୟାଲେରିଟି ଦେଖିନେବା ସାମନେ। ତ ପ୍ରଥମରେ ଆପଣଙ୍କର ଏଗ୍ରିକଲଚର ସାଇନ୍ସ ଅଛି। ତ ଏଥିରେ ଆପଣଙ୍କର ଭେକେନ୍ସି ଛଅଟି, ଏଠାରେ ଆପଣଙ୍କ ପାଖରେ ଭେକେନ୍ସି ରହିଛି ଏବଂ ଆପଣଙ୍କର ଦରମାଟି ରହିଛି ଏଠାରେ 57,700 ଟଙ୍କା ଆପଣଙ୍କର ପ୍ରତି ମାସରେ ଦିଆଯିବ। ତାପରେ ଆପଣଙ୍କର ଦୁଇ ନମ୍ବରରେ ଆସିଯାଉଛି ଭେଟେନାରୀ ସାଇନ୍ସ। ଏଥିରେ ଆପଣଙ୍କର ତିନିଟି ପଦବୀ ରହିଛି, ଦେଖିପାରୁଥିବେ। ତାପରେ ଆପଣଙ୍କର ଆସିଯାଉଛି ଦରମାଟି। ତ ଏଥିରେ ମଧ୍ୟ 57,700 ଆପଣଙ୍କର ପ୍ରତି ମାସରେ ଦରମାଟି ରହିଛି। ତାପରେ ଆପଣଙ୍କ ପଳେଇ ଆସୁଛି ସାମନେ ଫିସର ସାଇନ୍ସ। ଏଥିରେ ଆପଣଙ୍କର ଗୋଟିଏ ପୋଷ୍ଟ ପଦବୀ ରହିଛି, ଦେଖିପାରୁଥିବେ। ଆପଣଙ୍କର ଦରମାଟି ଆସିଯାଉଛି 57,700 ପ୍ରତି ମାସରେ ରହିଛି ସାମନେ। ତ ଏଜୁକେସନ୍ କ୍ୱାଲିଫିକେସନ୍, ଯୋଗ୍ୟତା କେତେ ଦରକାର ସେମାନେ ଯେଉଁ ପ୍ରାର୍ଥୀ ଏକ୍ଜାମ୍ଟିକୁ ଦେଉଛନ୍ତି? ତ ତାଙ୍କର ବ୍ୟାଚଲର୍ ଡିଗ୍ରୀ ହେଇଥିବା କଥା, master degree, PhD in relevant subject ହେଇଥିଲେ ସେଇ ପ୍ରାର୍ଥୀ ଏକ୍ଜାମ୍କୁ ଦେଇପାରିବେ ସେମାନେ। ସାମନେ, ଏହା ଥିଲା ଯେଉଁ ଆମର ଓୟୁଏଟି ତରଫରୁ ଯେଉଁ ନିଯୁକ୍ତି ଆସିଯାଇଛି, Odisha University of Agriculture and ଟେକ୍ନୋଲୋଜିର ଅଫିସିଆଲ୍ ନୋଟିଫିକେସନ୍ଟି। ଯଦି ମନରେ କିଛି ପ୍ରଶ୍ନ ଉଠୁଛି, ତାହେଲେ ଆପଣମାନେ ଆମକୁ କମେଣ୍ଟ କରିପାରିବେ ସାମନେ। ଯେଉଁ ପ୍ରାର୍ଥୀ ଏକ୍ଜାମ୍ଟିକୁ ଦେବାକୁ ଇଚ୍ଛୁକ ଅଛନ୍ତି, ଆମେ ଏହାର ଅଫିସିଆଲ୍ ନୋଟିଫିକେସନ୍ର ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦେଇଦେଇଛୁ। ତ ଆପଣମାନେ ନିଜେ ଏହାକୁ ଚେକ୍ କରିପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ପ୍ରତ୍ୟେକ ଘଣ୍ଟିକୁ ଦବାଇ ଦେବେ ସାମନେ, ଯାହାଫଳରେ ଆମର ପ୍ରତିଦିନ ଜବ୍ ଅପଡ଼େଟ୍ ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ଆସିଯିବ।